नमस्कार रे किन तो छंती आशा करछि आपण माने बहुत ही भल रहथिबे मु भी आज्ञा बहुत ही भल रहछि आमो सरकार बेले आमो मानक पई केते केण योजना करछंती आ सब योजना बेले गरीब लोक मानक पई जन्म हेबटु पूरा मृत्यु पर्यंत प्रबल बेले प्रबल योजना करछंती हेले सब योजना आमो गरीब लोक मानक पाखरे पहुंच पारु नाही ना पहुंचुछि କ'ଣ କହୁଛନ୍ତି ପହଞ୍ଚୁନି ନା ମୁଁ ବି ଆଜ୍ଞା ସେଇ କଥା କହୁଛି ଆଉ ଯଦି ମୁଁ ପଚାରିବି ୟାର ବୋଇଲେ କାରଣ କ'ଣ ଆପଣମାନେ କହିବେ କି ଏଇ ଦୁର୍ନୀତିଗ୍ରସ୍ତ ଲୋକମାନେ ଖାଇଯାଉଛନ୍ତି ନେଇଯାଉଛନ୍ତି ଆର ନାଁରେ ତାର ନାଁରେ ପଇସା ଉଠେଇ ଖାଇଦେଉଛନ୍ତି ଏତା ଲାଗେ ଏଇଟା ଆପଣ ମିଛ ଭାବୁଛନ୍ତି କିଏ ଚାଲନ୍ତୁ ଗୋଟେ ଜାଗାକୁ ନେଇକି ଯାଉଛି ବେଶୀ ଟାଇମ୍ ଲାଇନ୍ ରୁହେନି ତ ସ୍ୱାଭାବିକ କଥା ଆଜ୍ଞା ଯେତେବେଳେ ଏଇ ଗାଁରେ ଲାଇନ୍ ନଥିବ ସେମାନେ ଡିବିରି ଲଣ୍ଠନ ଉପରେ ଭରସା କରିବେ ବଡ଼ ଲୋକିଆମାନଙ୍କ ଭଳିଆ ତ ତାଙ୍କ ଘରେ ବଡ଼ ବଡ଼ ବ୍ୟାଟେରୀ ନାହିଁ ଯେ ଲାଇନ୍ ଚାଲିଗଲେ ଧପକି ଜଳି ପଡ଼ିବ ଏତା ନାହିଁ ନା ସେମାନେ କିରୋସିନି ଉପରେ ଡିପେଣ୍ଡ କରିବେ ଆଉ କିରୋସିନି ତାଙ୍କୁ ଡିଲରବାଲା ଦେବ ହେଲେ ଏଠି କ'ଣ ହେଇଛି 8 ମାସ ହେଲାଣି ସେ ଡିଲରବାଲା ତାଙ୍କୁ ହେଲେ କିରୋସିନ ଦେଉନି ସେ ବଡ଼ ରୋଗିଆ କିରୋସିନ ନେଇକି କ'ଣ କରୁଛି କିଣୁନଥିବ ନାଇଁ ଏ ସେ କିଣୁଛି କିରୋସିନ ଲୋକମାନଙ୍କ ନାଁରେ ଉଠାଉଛି ଆଉ ଖାତା ଖତିଆନରେ ବି ଲେଖିକି ରଖିଛି ଏଇ ଲୋକମାନେ କିରୋସିନ ନେଉଛନ୍ତି କିନ୍ତୁ ଶୁଣନ୍ତୁ ଏ ଲୋକ କ'ଣ କହୁଛନ୍ତି ମୁଇଁ 100 ମାସ ତେଲ ଦେଇଛେ ତାକେ ଜଣ ଶାଗକେ ଆର 100 ମାସ ଦସ୍ତଖତ ବି ନେଇଛେ ଆର ପ୍ରତି ମାସ ଦେଇଛେ ଗଲା ମାସ ବି ଦେଇଥିଲି 24 ତାରିଖ ଆର 26 ତାରିଖ 25,000 ଲିଟର ଦେଇଥିଲି ସେଟା ବି ନେଇ ପାରିଲେ ସାର୍ ମୁଇଁ କାଣା କରିବି ସେ କେନା କାନ୍ଦା କରିଲା ଯେ ମୁଇଁ ନେଇ ଜାଣେ ସାର୍ ମୁଇଁ ଦେଇଛେ କିନ୍ତୁ ହଁ ସାର୍ ମୁଁ ଗୋଟେ କଥା କହିବି ଯେ 8 ମାସର କିରୋସିନ ମୁଇଁ ନେଇ ଖାଇ ସେନେ ଆମର ସପ୍ଲାଇ ଇନ୍ସପେକ୍ଟର ଥିବେ କି ଆମର ଯେନ୍ ଆମର ଅଛି ମଧୁ ଜାନ ସେ କାମ କରିଛନ୍ ମୁଁ କିରୋସିନ ଆଣିନି କି ଲୋକେ ଦେଇନି ମୋର କାର୍ଡ଼କେ ଭେରିଫିକେସନ୍ କଲେ ବି ଦେଖାଯିବା ଯେ ସେନେକେ 8 ମାସ କି 9 ମାସର ତେଲ ବାକି ଅଛି ମୁଁ କିରୋସିନ ଆଣିନି ଏଖେନି ଆଜ୍ଞା ହାଏ ହାଏ ତମକୁ ମରଣ ହଉନି କିଏ ଲୋକମାନେ ଗରିବ ଲୋକ ଟିକେ କିରୋସିନ ନେଲେ ତାଙ୍କ ଘରେ ଡିବିରେ ଲଣ୍ଠନ ଜଳିବ ସେ କିରୋସିନ ମିଛ କହିକି ତାଙ୍କ ନାଁରେ ସାଇନ କରିକି ତମେ କିରୋସିନ ବି ବିକି ଦଉଛ ତମକୁ ପୁରା ଉପର ଜାଗାରେ ତମର ଉପର ଲେବୁଲରେ ଯୋଉ ସାର୍ ନାହାନ୍ତି କି ତାଙ୍କୁ କହିବାକୁ ପଡିବ ମୁଁ ପାଗଳ ହେଇଯାଇଛି ତାଙ୍କ ବିନା ପରମିସନରେ ବିନା ଜଣାରେ ତମର ଏତେ କଲିଜା କିଏ ତମେ ଲୋକମାନଙ୍କର କିରୋସିନ 8 ମାସର କିରୋସିନ ଖାଇଦବ ଚାଲନ୍ତୁ ତାଙ୍କ ଉପରେ ସାରଙ୍କୁ ଟିକେ ପଚାରିବା ଦୀର୍ଘ 8 ମାସ ଧରିକରି ସେମାନେ କିରୋସିନ ନେଇ ପାଇବାରୁ ସରପଞ୍ଚକୁ ସେମାନେ ଅଭିଯୋଗ କରିଥିଲେ ମୋତେ ଅଭିଯୋଗ କରିଥିଲେ ପ୍ରଶାସନ ବି ଅଭିଯୋଗ କରିଥିଲେ କିନ୍ତୁ ଏ ବଡ଼ ଗୋଟେ ଘୋଟାଲା ହେଲା ଭଳିଆ ଆମକୁ ସନ୍ଦେହ ହେଉଛି ଦୀର୍ଘ 8 ମାସ ଧରିକରି ପବ୍ଲିକ ଯଦି କିରୋସିନ ନେଇ ପାଇବେ ତ ସରକାରଙ୍କ ଆଲଟମେଣ୍ଟ ଆସୁଛି ସେ ଆଲଟମେଣ୍ଟ ଯାଉଛି କେନାଡ଼େ ତ ଏଇ ଭଳିଆ ଘୋଟାଲା ସୃଷ୍ଟି ହେଉଛି କାଲି ଆଜି ସିନାପଲ୍ଲୀ ବ୍ଲକର ଗଣ୍ଡାବାଲିର କଥା ନାହିଁ ସେ ସାରା ନୂଆପଡ଼ା ଜିଲ୍ଲାର ଅନେକ ଜାଗାରେ ଏଇ ଭଳିଆ ଉଦାହରଣ ସୃଷ୍ଟି ହେଉଛି ଏଇଠି ଆମର ଯିଏ ଡିଲର ବାଲା ନାହାନ୍ତି କିଏ ତାଙ୍କର କମ ଚଉଡ଼ା କିଏ ସିଏ ଲୋକମାନଙ୍କୁ ଇଜ୍ ବୋଲି 30 ବତେଇକି ଲୋକମାନଙ୍କର ମିଛ ସାଇନ କରିକି ନେଇ ଯାଉଛନ୍ତି ସିଏ ତାଙ୍କ ଉପରେ ଗୋଟେ କିଏ ବଡ଼ ବଡ଼ିଆର ହାତ ଥିବ ନା ଆଉ ନହେଲେ କ'ଣ ଏମିତି କରିଦେବେ ପ୍ରଶାସନ କାଁ ଯେ ନିରବ ରହିଛନ୍ ସାର୍ ତ ପ୍ରଶାସନ ଏମାନଙ୍କର ଭିତରେ ଯେନ୍ MI ସପ୍ଲାଇ ଇନ୍ସପେକ୍ଟର ଏମାନେ ସବୁ ମିଶିକରି ମାନେ ଆତ୍ମସାତ କରିଥିବେ ସାର୍ ତ ସେଥିଲାଗି ମାନେ ନିରବ ରହୁଛନ୍ ତ ସରକାର ଏ ପ୍ରତି ଧ୍ୟାନ ଦେବା କଥା ସାର୍ ସେ ସପ୍ଲାଇ ଡିପାର୍ଟମେଣ୍ଟର ଜଣେ ବାବୁଙ୍କ ସହିତ ଏଙ୍କର ଗୁଲୁଗୁଲୁ ଥିଲା ମାନେ ବୁଝ ନା ସେଟିଂ ମାନେ ମୁଁ ନେବି ତୁ ନେବି ତୋର ନେଲା ମୋର ନେଲା ଆଉ ଲୋକମାନେ ପୁରା ବାବାଜୀଙ୍କ ଠୁଲୁ ଲୋକମାନେ ମରି ଯାଆନ୍ତୁ ତାଙ୍କର ଖାଇବା ପତ୍ର ଆଣି ଆମେ ବଡ଼ ଲୋକ ହବା ଆମ ପେଟ ବଡ଼ କରିବା ଗାଡ଼ି ବଡ଼ ଚଢ଼ିବା ବଡ଼ ଘରେ ରହିବା ଲୋକଙ୍କ ଘରେ ନିଆଁ ବି ନ ଲାଗୁ ଦୀପଟେ ନ ଜଳୁ ଡିବ୍ରିଟେ ନ ଜଳୁ ତାଙ୍କ ହାଣ୍ଡି ଚୁଲିରେ ନ ବସୁ ଆମେ ଖାଇକି ଦେଶକୁ ଧ୍ୱଂସ କରିଦେବା ବିଡିଓ ଏଠି କ'ଣ କଲେ ଯଦି ଦେଖିଲେ ଏଇଠି ଆମେ ପଦକ୍ଷେପ ନ ନେଉଛେ ତାହେଲେ ଘଟଣା ଅଲଗା ଆଡ଼କୁ ପଳେଇବ ଏଠି ତ କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାନି ନା କିଛି ତ ନେବାକୁ ପଡ଼ିବ ପଦକ୍ଷେପଟେ ବିଡିଓ ଆଜ୍ଞା କ'ଣ କଲେ ଏ ଯୋଗାଣ ବିଭାଗର ଗୋଟେ ଆଜ୍ଞାଙ୍କୁ ବହିଷ୍କାର କରିଦେଲେ କିନ୍ତୁ ଗୋଟେ କଥା ମୁଁ କହୁଛି ଏଠି କ'ଣ କେହି ଜାଣିନଥିଲେ ଆଗରୁ ଏମିତି ହଉଥିଲା 8 ମାସଟା କ'ଣ 8 ଦିନ କି 8 ମାସ ପରା ବୁଝିପାରୁନାହାନ୍ତି ବୋଧେ ସେମାନେ ଶୁଣନ୍ତୁ ଆଜ୍ଞା ଆମେମାନେ ସବୁ ଜାଣିଛୁ ଆପଣମାନେ ସବୁ ଜାଣିଶୁଣି କରୁଛନ୍ତି ସେଇଟା ବି ଜାଣିଛୁ ହେଲେ ୟା ପରେ କ'ଣ ହେଲା ଦେଖନ୍ତୁ ତାପରେ ସେ ଡିଲରର ଦୋକାନରେ ତାଲା ପଡ଼ିଗଲା ତାଙ୍କୁ ସସ୍ପେଣ୍ଡ କରାହେଲା ପୁଣି ଏବେ ମନକୁ ମନ ସେଇଟା ଫିଟିଗଲାଣି ସେ ଡିଲର ଦୋକାନଟା କିଏ ଫିଟେଇଲା
ଏଇ ଆଲିଗେସନ୍ଟି ଆସିବା ପରେ ଆମେ ACSଙ୍କୁ ପଠାଇଥିଲୁ, ସେ ଡିଟେଲ୍ ଇନକ୍ୱାରି କରି ସବ୍ କଲେକ୍ଟରଙ୍କୁ ଆଜି ଦେବେ। ଆ ସହିତ ଆମେ ସାଙ୍ଗେ ସାଙ୍ଗେ ଯୋଗାଣ ସହାୟକୁ ସେଠୁ ଆମେ ପଦରୁ କାଢ଼ି ଦେଇଛୁ ଏବଂ ଏହାପରେ ରିପୋର୍ଟ ଡିଟେଲ୍ରେ ଆସିଗଲା ପରେ ଆମେ ଡିଟେଲ୍ ଡ୍ରାଫ୍ଟ ଚାର୍ଜ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ସହିତ ବି ସେଥିପାଇଁ ରିସେଣ୍ଟଲି ବଦଳି କରିଥିଲୁ, ଯାହାଦ୍ୱାରା କି ସେମାନେ ଅଧିକା ଭଲ ମନିଟର କରିପାରିବେ। ପଞ୍ଚାୟତ ଲେଭେଲ୍ରେ ଯାହା ବି ଅସୁବିଧା ରହିଛି ଆମେ ବିଡ଼ିଓମାନଙ୍କୁ ଇନଷ୍ଟଲ୍ କରି ସେମାନେ ଆଲର୍ଟ ରହିବେ। ହାଏ ହାଏ, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ପୋଡ଼ା କାଠେ। ଏ ଗରିବ ଲୋକମାନଙ୍କର ବେଲେ 8 ଟଙ୍କା 10 ଟଙ୍କା 20 ଟଙ୍କା ନେଇକି ତମେ ମଣିଷ ହେଇଯାଉଛ? ଆଙ୍କୁ କିଏ ପରମିସନ୍ ଦେଲା ହେ ପୁଣି ଥରେ ସେ ଡିଲର୍ଟା ଫିଟେଇବା ପାଇଁ? ତମେମାନେ ସବୁ ଜାଣିଛ, ଲୋକମାନଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜିକି ତାଙ୍କୁ ଭକୁଆ ବନଉଛ, ଆଉ ଲୋକମାନେ ତ କିଛି ବୁଝିପାରୁନାହାନ୍ତି। ବଡ଼ ଆଜ୍ଞା କହୁଛନ୍ତି କହିକି ଧୀର ପଡ଼ିକି ରହୁଛନ୍ତି, ଆଉ ତାର ଫାଇଦା ଆପଣମାନେ ବଢ଼ିଆ ଉଠଉଛନ୍ତି। ସରକାରଙ୍କୁ ବେଲେ ଦୋଷ ଦେଇକି ବି କିଛି ଲାଭ ନାହିଁ, ସରକାର ଯୋଜନା କରୁଛନ୍ତି ଏ ଗରିବ ଲୋକମାନଙ୍କ ପାଇଁ। ହେଲେ ଏଇ ଯୋଉ ମଝିରେ ରହିଯାଉନାହାନ୍ତି କି କଜଳପାତିଆ ଭଦ୍ରଲୋକ, ଯୋଉମାନେ ସବୁ ଜିନିଷକୁ ପକେଟରେ ପୁରେଇ ଦେବେ, ଏ ଯୋଉ ମରିଗଲେ ବି ଲୋକଙ୍କୁ 2000 ଟଙ୍କା ମିଳୁନି କିଏ? ସେଟା କିଏ ଯୋଜନା କହୁଛନ୍ତି? ହରିଶ୍ଚନ୍ଦ୍ର ଯୋଜନା। ସେ ଦରକାର ପଡ଼ିଲେ ସେ ପଇସାକୁ ବି ସେମାନେ ଖାଇଦେବେ, ଏତେ ଅଲକ୍ଷଣା ଏମାନେ। ଛାଡ଼ନ୍ତୁ ଏ ଆଜ୍ଞା, ତଦନ୍ତ ବି ହଉଛି, ସେ ତଦନ୍ତର ଯେତେ ଯାକ ଫାଇଲ ପତ୍ର ସେ ଫାଇଲ ପତ୍ରରେ ହିଁ ରହିଯାଉଛି, ନ୍ୟାୟ ମିଳୁନି। ଭଗବାନ କରନ୍ତୁ ଏ ଦୁର୍ନୀତିଗ୍ରସ୍ତ ଲୋକ ଗୁଡାକ ବାଟରେ ପଡିକି ମରିଯାଆନ୍ତୁ, ଲୋକଙ୍କ ପଇସା ଜିନ୍ତି ଖାଉଛନ୍ତି। ଆଶା କରିବୁ ଆଗକୁ ଏଇ ଦୁନିଆର ହାଲ ଚାଲ ଯାହା ହେଲାଣି ଟିକେ ଟିକେ ବାଗି ଯାଏ, ଏତେ ଦୁର୍ନୀତି କରନ୍ତି ଆଉ ଗରିବ ଲୋକମାନଙ୍କ ପଇସା ବାର ବାର କହୁଛି ଖାଅନି, ହେଲା ନା?